ଦୁଃଖୀ ଦୁର୍ଦ୍ଦିନମାନଙ୍କର ସେବା କରିବା ପାଇଁ ସେ ସଦା ତତ୍ପର ଥିଲା। ଛୋଟ ମୋଟ କଥାରେ ହୁଏତ ସେ ସୁର ଉତ୍ତୋଳନ କରୁଥିଲା, ପରବର୍ତ୍ତୀ ସମୟରେ ସେ ନିଜକୁ ସୁଧାରି ପାରୁଥିଲା ଏବଂ ଖୁସି ଲାଗେ ସେ ନିଜର ଭୁଲକୁ ବୁଝିପାରେ। ଏମିତି ତ ସମୟ ଥିଲା, ଗୋଟିଏ ଛୋଟ ଘଟଣାକୁ ନେଇ ଯେଉଁ କିଛି ବର୍ଷ ତଳେ ବାବା ଭୀମେଶ୍ୱର ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ଉଠିଥିଲା, ମୁଁ ଭାବୁଛି ଆମର ମୋ ଦୁଇ ପାର୍ଶ୍ୱରେ ଥିବା ଦୁଇ ସମାଜକର୍ମୀ, ତା ସଙ୍ଗେ ସଙ୍ଗେ ରାଜନୀତିରେ ଦୃଢ଼ ସଂଗଠକ, ତାପରେ ପରେ ସେମାନେ ନିଜ ଭାଷାରେ ଏହି ଅନୁଷ୍ଠାନକୁ ଭୂୟସୀ ପ୍ରଶଂସା କରିଛନ୍ତି। ଏହା ସଫଳ ହୋଇଥିଲା ତାରି ପାଇଁ। ଛୋଟ ଛୋଟ ପିଲାଙ୍କୁ ନେଇ ଅନୁଷ୍ଠାନ ଗଢ଼ିଥିଲା, ମୋତେ ଜଣାଇଥିଲା। ମୁଁ ବିନା ଦ୍ୱିଧାରେ ତାର କଥାକୁ ଗ୍ରହଣ କରିଥିଲି। ସବୁଠୁ ବଡ଼ କାମ ଥିଲା ରକ୍ତଦାନ ଶିବିର ପରିଚାଳନା କରିବା। ତା ବାବଦରେ କହିଲେ ଭାଷାର ଅଭାବ ପଡ଼ିଯିବ। ଆହୁରି କେଉଁମାନେ ବି ଅଛନ୍ତି, ମୁଁ ଏତିକି କହିବି। ଶେଷ ସମୟରେ ଆଉ କିଛି କହିବି। ବର୍ତ୍ତମାନ ତାର ସେହି ବାବା ଭୀମେଶ୍ୱର ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ସଦସ୍ୟମାନେ ଉପସ୍ଥିତ ଅଛନ୍ତି, ତମମାନଙ୍କ ମଧ୍ୟରୁ ତାର ଏହି ଶ୍ରଦ୍ଧାଞ୍ଜଳି ସଭା ବା ସ୍ମୃତି ସଭାରେ ସମ୍ୟକ୍ ବକ୍ତବ୍ୟ ପ୍ରଦାନ କରିବା ପାଇଁ ମୁଁ ଅନୁରୋଧ ରଖିବି। ମୋ ପିଲାମାନଙ୍କୁ ନାଁ ମୋ ପାଖକୁ ଆସିନାହିଁ। ଯଦି କେହି ଜଣେ କହିବା ପାଇଁ ଚାହୁଁଛ, ଏଇଠିକି ଆସ।